କଠିନ କହିଣ ମୁହଁ ଆଣିବାକୁ ଯାଉଥିଲେ ପୁଣି ଲୋକେ ଯେ ବୋଇଲେ ରାଜା ମାଇଲେ ତ ବଂଶ ଖଇ ମୁହଁ ନେଇନେ ତୁ କରିବୁଟି କିସ ସାତ ପୁତ୍ର ଯାକ ତୋର ହାଣି ପକାଇଲେ ତୋର ପୁତ୍ର ମୁଣ୍ଡ ମନ ଶୂଳେ ବସାଇଲେ। ଏହା ଶୁଣି ଚାଣ୍ଡାଳୁଣୀ କାଣ୍ଡଗୋଳ କଲା ରାଜା ନବରୁ କାନ୍ଦି କାନ୍ଦି ଆସୁଥିଲା। ଏହା ଜାଣି ମଙ୍ଗଳା ଯେ ବିଜେ କରି ଗଲେ ଆସୁଥିଲା ଚାଣ୍ଡାଳୁଣୀ ବାଟରେ ଭେଟିଲେ। ମଙ୍ଗଳା ବୋଲନ୍ତି ତୁମେ କାନ୍ଦୁ କଉ ପାଇଁ ତୋହର ମନ ବାଚ୍ଚା ଯେ ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦୁଅଛି ଲୋଟି ତୁମର ସଞ୍ଚିଲା ମୋର ସାତ ପୁତ୍ର ଗୋଟି ଅଦଛରେ ରାଜା ମୋର ପୁଅକୁ ମାଇଲା ଶୋଇବା ପଦାରେ ଆଣି ଶୁଳି ଦିଆଗଲା। ଏହା ବୋଲୁ ମାଏ ବୋଲୁଛନ୍ତି ଲୋ ବେଗେ ଯା ଯା ମୁହିଁ ରକ୍ଷା କରେ ପୁଣି କି କରିବ ରାଜା ମୋର ସେବା ପୂଜା ତୁ ହିଁ କରୁଥିବୁ ପୁଣି ତୋର ପୁତ୍ର ମାନେ ଯେ ଆସିବେ ଏଇ ଖଣି। ଏହା ଶୁଣି ଚାଣ୍ଡାଳୁଣୀ ବେଗେ ଚାଲିଗଲା ଖଇ ମୁହାଁ ନବାକ ଯେ ବଜାରୁ କିଣିଲା ବେଦି ବନାଇଲା ଘଟିରେ କରନ୍ତି ଗୋଟେ ପତ୍ର ପତ୍ରରେ ଘଟିରେ ଅଛନ୍ତି ପରା ଗରୁଡ଼ ଇଏ ପୁଣି କଣ କରିବା